ମୁଁ ଲିଜା ଆପଣମାନଙ୍କୁ welcome କରୁଛି ରାଉତ ଫ୍ୟାମିଲି ବ୍ଲଗରକୁ। ଆଜି ଥିଲା ଶିବରାତ୍ରି। ଯେହେତୁ ଆଜି ଶିବରାତ୍ରି, ଆମେ ସମସ୍ତେ ଗାଧେଇ ପାଧେଇ ରେଡ଼ି ହେଇଗଲୁନି। ଆମେ ତ ମନ୍ଦିର ଯିବୁନି, ଯେହେତୁ ଆମର ବର୍ଷିକି ସରିନାହିଁ। ତ ସେଥିପାଇଁ ଆମେ ସମସ୍ତେ ଯିବୁ, ବାହାରୁ ଟିକେ ଦର୍ଶନ କରିକି ପ୍ରଭୁଙ୍କର ଆସିବୁ। ଦେନ୍ ମୁଁ ଏଠି ଟିକେ ଡ୍ରାଇ ଫ୍ରୁଟ୍ସ ଖାଇଦେଲି। ତାପରେ ଆମେ ଚାଲିଲୁ ମନ୍ଦିର। ବାପା ଏଇଠି ଆମକୁ ଲୁସିକି ଆଉ ମୋତେ ନେଇଯାଉଥାନ୍ତି ମନ୍ଦିର ବୁଲେଇବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଭିଡ଼ ଅଛି। ଯେହେତୁ ଆମର ତ ବର୍ଷିକି ଯାଇନି, ଆମେ ତ ମନ୍ଦିର ଭିତରକୁ ପଶିପାରିବାନି, ତେଣୁ ଆମେ ବାହାରୁ କିଛିଟା ଭିଡ଼ିଓ ବନାଉଥାଉ। ଏଠି ନନା ସଂକଳ୍ପ କରୁଥାନ୍ତି। ଆମ ଗାଁର ବହୁତ ଲୋକମାନେ ରାଜଘାଟରୁ ପାଣି ଆଣିକି ଢାଳିଛନ୍ତି। କିଛି ଲୋକ ଆମରି ନଦୀରୁ ବି ଉଠେଇକି ଏଠି ଠାକୁରଙ୍କ ପାଖରେ ଢାଳିଛନ୍ତି। ଯେହେତୁ ପୂଜା ଏଠିକି ବହୁତ ଗୁଡ଼ା ଗାଁରୁ ଆସିଥାଏ, ତେଣୁ ଏଠି ଟୋକନ୍ ସିଷ୍ଟମ୍ କରିଦିଆଯାଇଥାଏ। ଆଜି ରାତିରେ ଆମ ଗାଁରେ ଯାତ୍ରା ହେବ ଆଉ ଯାତ୍ରାର ନାଁ ହେଉଛି ଲୁହର କାହାଣୀ କେବେ ବି ସରେନି। ଦେଖନ୍ତୁ, ଆଜି ଜାଗର ରାତିରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହେଉ, ସମସ୍ତେ ଯେମିତି ଭଲରେ ଭଲରେ ଠାକୁରଙ୍କର ଦର୍ଶନ ସାରିକି ଜାଗର ଦୀପ ଜାଳିପାରନ୍ତୁ, ସେଥିପାଇଁ ଆମ ଗାଁ ଲୋକମାନେ ବହୁତ ସାରା ଆୟୋଜନ କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆମ ଗାଁର ଏହି ଶିବରାତ୍ରି ସ୍ପେଶାଲ ଯେଉଁ ଆୟୋଜନ କେମିତି ଲାଗୁଛି, ଆପଣମାନେ କମେଣ୍ଟ ନିହାତି ଜଣାଇବେ। ଏଠି ସମସ୍ତଙ୍କ ପାଇଁ ଗ୍ଲୁକୋଜ୍ର ବ୍ୟବସ୍ଥା ହେଇଛି। ଏବେ ବୁଲାବୁଲି ସାରି ଆମେ ଚାଲିଲୁ ଦୁଇ ଭଉଣୀ ଘରକୁ। ଏଠି ଘରେ ଆସିଲା ବେଳକୁ କାକି ଆମ ସମସ୍ତଙ୍କ ପାଇଁ ଶାଗ ଆଉ ଫଳରେ ଭୋଗ ବନାଉଥାନ୍ତି। ତାପରେ ମୁଁ ଟିକେ ଫଳ ଖାଇଦେଲି। ମୁଁ ବହୁତ ଦିନ ପରେ ବ୍ଲଗ୍ ବନାଉଛି ବୋଲି ବାପା ଆଉ ମୋ ଭଉଣୀମାନଙ୍କର ରିଆକ୍ସନ୍ ଟିକେ ଦେଖନ୍ତୁ। କଣ ଖାଉଛ? ବାପା ଏଠି ଭୋଗ ଖାଉଛନ୍ତି। ଭାଇ ଆମ ଗାଁ ଯାତ୍ରା ପ୍ୟାଣ୍ଡେଲରେ ଗୀତ ଗାଇବ। ଭାଇ, ତୁ କୋଉ ଗୀତଟା ଗାଇବୁ କହିଲୁ? ମା ଫେରିଆ ଗୀତଟା ଗାଇବ। ଆପଣମାନେ ତ ଅନେକ ଅନେକ ଥର ଶୁଣି ସାରିଛନ୍ତି ସେଇ ଗୀତଟା। ଲୁ କଣ୍ଠରୁ ଶୁଣିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେ ଖାଇବା ପାଇଁ ବସିଗଲୁନି। ବାର କରୁନି ଏ ବର୍ଷ। ଆଜି ଶିବରାତ୍ରିଟାରେ ତୁ ହେଲା ଉପବାସ ରହିବା କଥା, ଦେଖିଲା ବେଳକୁ ତୁ ଖାଇବା ପାଇଁ ବସିଗଲୁ। ଦେଖନ୍ତୁ, ଆଜି ଶିବରାତ୍ରିଟାରେ ଆମେ ସମସ୍ତେ ଉପବାସ କରୁଛେ, କିନ୍ତୁ ଇଏ ଭଦ୍ର ମହିଳା ଜଣକ ଖାଇ ଦଉଛନ୍ତି। ଆଚ୍ଛା ଲୁସି, ତୁ ଆଜି ଶିବରାତ୍ରିଟାରେ ଭାତ ଫୁଲକୋବି ଆଳୁ ତରକାରୀ, ଆଉ ବାଇଗଣ ଭଜା, ସାଲାଡ, ଚଟଣି। ଏଇଟା ପ୍ରତ୍ୟେକ ଶିବରାତ୍ରିରେ ଯାହା ହଉ କି ନ ହଉ, ବୁଟ ସିଝାଟା ନିହାତି ହୁଏ। ତ ସେଥିପାଇଁ ବୋଉ ଏଠି ବୁଟ ସିଝା ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଦେଖିବା। ଏଠି ବୋଉ ବୁଟ ସିଝା ବନେଇଛନ୍ତି। ଯାତ୍ରା ହଉଛି। ଆମ ଗାଁ ଲୋକମାନେ ମିଶିକି ସବୁ ଯାତ୍ରା କରୁଛନ୍ତି। ଦେଖନ୍ତୁ, ମୋ ଭାଇ କାହିଁ କେତେ ଦିନ ପରେ ତା ମାମୁଁ ଘରୁ ଆଜି ଆସିଛି। ଦେଖନ୍ତୁ, ଇଏ ମାମୁଁ ଘରେ ରହିକି। ମୁଁ କାକୁଡ଼ି ଗାଜର ଟିକେ ଖାଇ କାକି ଏଠି ଶାଗ ଗୋଳଉଥାନ୍ତି, କାରଣ ଆମେ ସମସ୍ତେ ଶାଗ ଖାଇଲା ପରେ ମନ୍ଦିର ଯିବୁ। ପାଇଁ ମୋ ଭାଇ ଆଉ ଭାଉଜ ଆସିଛନ୍ତି। ଭାଇ ଏଠି ବର ଗେଟ୍ ଧରିକି ଆସିଛନ୍ତି। ସନ୍ଧ୍ୟାବେଳେ ଭାଇ ଆଉ ଭାଉଜ ଆସି ପହଞ୍ଚି ଯାଇଥିଲେ ଆମ ଘରେ। ଦେନ୍ ତାପରେ ଆମେ ଠାକୁର ପୂଜା ସାରିଲୁ। କିଛି ଖିଆପିଆ କରିକି ଆମେ ଚାଲିଲୁ।